Hello everyone, welcome or welcome back to my channel. ତ ଆପଣଙ୍କର office of ICDS project କାଣିଆ, ଯେଉଁଟାକି ଆପଣ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ, ଆପଣଙ୍କର ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ପାଇଁ ଏଇ ଆଡ଼ଭର୍ଟାଇଜମେଣ୍ଟଟା ଆଉଟ୍ ହେଇଛି। ତ କ'ଣ ରହିଛି ଦେଖିବା ଏଥିରେ ନା, ଏଇଠି ସବୁ ଓଡ଼ିଆରେ ବିଜ୍ଞପ୍ତିଟା ଆପଣଙ୍କ ପ୍ରକାଶ ପାଇଛି। 30/6/2000 ଆପଣଙ୍କର 26ରେ ଏଇଟା ଅଲରେଡ଼ି ସେ ନୋଟିସ୍ଟା ଆସିଛି, ଦେଖିପାରୁଛୁ ତାରିଖ। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ କାଣିହା ଅନ୍ତର୍ଗତ ଡେରଙ୍ଗ ଗ୍ରାମ ପଞ୍ଚାୟତର ଡେରଙ୍ଗ 2 ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ସହାୟିକା ପଦ ପାଇଁକା ଆପଣଙ୍କର ଖାଲି ଅଛି। ତେଣୁ ଉକ୍ତ ପଦବୀର ପୂରଣ ନିମନ୍ତେ ସମ୍ପୂର୍ଣ୍ଣ ଗ୍ରାମର ମହିଳା ପ୍ରାର୍ଥିନୀ ମାନଙ୍କଠାରୁ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ ପତ୍ର ଆହ୍ୱାନ କରାଯାଉଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ 2/7/2026ରୁ 16/7/2026 ଅପରାହ୍ନ 5 ଘଣ୍ଟା ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତ ସେ ଗାଁରୁ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ତାହେଲେ 2 ତାରିଖରୁ ଆପଣଙ୍କର ଅନଲାଇନ୍ ପୋର୍ଟାଲରେ କେତେ ନା 16 ତାରିଖ ଭିତରେ ଆପଣ ଆବେଦନ କରିପାରିବେ। ଏହି ବିଜ୍ଞପ୍ତିରେ ଆପଣଙ୍କର କାରଣ କ'ଣ ଦେଖନ୍ତୁ ନା, ଏଇଠି ସେ ଗୋଟେ ମେନସନ୍ କରିଛନ୍ତି, ଏହି ବିଜ୍ଞାପନ ଯେକୌଣସି ସମୟରେ କୌଣସି କାରଣ ନଥାଇ ନ ଦର୍ଶାଇ ରଦ୍ଦ କରାଯାଇପାରିବ। ଆବଶ୍ୟକ ହେଲେ ଶୁଦ୍ଧିପତ୍ର ପ୍ରକାଶ କରାଯିବ। ଏଥିପାଇଁ ଆପଣଙ୍କର ଆବେଦନର ନିୟମାବଳୀ କ'ଣ କ'ଣ ରହିଛି ନା, ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ, ତା'ର ଅଫିସିଆଲ୍ ୱେବସାଇଟ୍ଟି ଯେଉଁଟାକି ଆପଣଙ୍କର http engagementawc odisha.govରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଲଗ୍ଇନ୍ କରିକି ଆପଣ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି। ଦେନ୍ ଆପଣଙ୍କର ତାଙ୍କର ବୟସ କେତେ ହେଇଥିବା ଦରକାର ନା, ଆପଣଙ୍କର ବୟସ 1/1/2026ରୁ 18 ବର୍ଷରୁ, ମାନେ 1/1/2026କୁ, ମାନେ ଏଇ ବର୍ଷ ଜାନୁଆରୀ ମାସ 1 ତାରିଖକୁ 18 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବେ। ମାନେ ଆପଣ 18ରୁ 35 ବର୍ଷ ବୟସ ଯଦି ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ପ୍ରାର୍ଥିନୀ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ର ପରିସରଭୁକ୍ତ ସ୍ଥାୟୀ ବାସିନ୍ଦା ହେଇଥିବେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା +2 ପାସ୍ କରିଥିବେ। ତ ଯଦି ଇଣ୍ଟରମିଡ଼ିଏଟ୍ ଠାରୁ ଅଧିକ ଶିକ୍ଷାଗତ ଯୋଗ୍ୟତା, ତାହେଲେ ମଧ୍ୟ ଆପଣ କରିପାରିବେ। +2 କିମ୍ବା +2 ଅଧିକ ଯଦି ଆପଣ ପାଠ ପଢ଼ିଛନ୍ତି, ତାହେଲେ ଆବେଦନ କରିପାରିବେ। ଏହା ପାଇଁକା ଓଡ଼ିଆ ଭାଷା ବାଧ୍ୟତାମୂଳକ ଅଟେ। ଆବେଦନ ପାଇଁ ଆବଶ୍ୟକ ପ୍ରମାଣପତ୍ର କ'ଣ ରହିଛି ନା, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯେଉଁଟା ଆପଣଙ୍କର ମାର୍କସିଟ୍ ଆଗ ପଛର ଜେରକ୍ସ, ସ୍ଥାୟୀ ବାସିନ୍ଦା ପତ୍ର, ଦେନ୍ ଆପଣଙ୍କର ଜାତିଗତ ପ୍ରମାଣପତ୍ର। ତାହେଲେ ଆପଣଙ୍କର ଯଦି ଆବଶ୍ୟକ ପଡ଼େ, ତାହେଲେ ଆପଣ ସପ୍ତମ ଶ୍ରେଣୀ ପାସ୍ କରିଥିବାର ପ୍ରମାଣପତ୍ର ମଧ୍ୟ ଦେଖିବାକୁ ପଡ଼ିବ। ତ ଏଥିରେ ଆପଣଙ୍କର ଆଉ କ'ଣ ରହିଛି ନା, ନିଜ ଦସ୍ତଖତ ରହିବ, ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼, ବର୍ତ୍ତମାନ ପାସପୋର୍ଟର ଯେଉଁ ଫଟୋଗ୍ରାଫ, ମାନେ ରିସେଣ୍ଟ ପାସପୋର୍ଟ ଫଟୋଗ୍ରାଫ ଆପଣଙ୍କର ଦରକାର କରୁଛନ୍ତି। ତ ଏଇଠି ଆପଣଙ୍କର ଗୋଟେ ବିଶିଷ୍ଟ ଦ୍ରଷ୍ଟବ୍ୟ ରହିଛି। ସମସ୍ତ ଆନୁଷଙ୍ଗିକ ପ୍ରମାଣପତ୍ର ଅରିଜିନାଲ୍ କପି ଫର୍ମରେ ଅପଲୋଡ଼ କରିବେ। କୌଣସି ପରିସ୍ଥିତିରେ ନିର୍ଦ୍ଧାରିତ ତାରିଖ କିମ୍ବା ସମୟସୀମା ଅତିବାହିତ ପରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଯେତିକି ଦିନ ଭିତରେ ଦେଇଛି, ସେତିକି ଦିନ ଭିତରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଅରିଜିନାଲ୍ କପି ଯେଉଁଟା ଆପଣ ଅନଲାଇନ୍ ଫର୍ମରେ, ଜେରକ୍ସ କପି ଅନଲାଇନ୍ ଫର୍ମରେ ଆପଣ ଅପଲୋଡ଼ କରିବେ ନାହିଁ। ତ ଏଇଟା ରହିଲା ଏତିକି ଇନଫର୍ମେସନ୍। ତ ଯେଉଁମାନେ, ଗୋଟିଏ ଭ୍ୟାକେନ୍ସି ପାଇଁ ଏଇଟା ଆସିଛି, ଯେଉଁମାନେ ସେ ଗାଁର ଇଚ୍ଛୁକ କିମ୍ବା ଆପଣଙ୍କ ରେଫରେନ୍ସରେ ଯଦି ସେ ଗାଁର କିଏ ଅଛନ୍ତି, ତାହେଲେ ଏଇଟା ଆପଣ ଭିଡ଼ିଓଟି ସେୟାର କରିପାରିବେ। ଯଦି ଭଲ ଲାଗିଛି, ନିହାତି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।